ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଲିପିସ୍ କିଚେନ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ କଲରାର ରେସିପି ନେଇ ଆସିଛି, ଯାହା ନାଁ ହେଉଛି ଗୋଟା କଲରା ଭଜା। ରେସିପିଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗେ ପାଇପାରିବେ। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ତାକୁ ଏମିତି ମଝିରୁ କାଟି ତାର ମଞ୍ଜି ଗୁଡ଼ିକ ସବୁ ମୁଁ ବାହାର କରିଦେଉଛି। ଏମିତି ବି କଲରା ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଏହିପରି ଭାବରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ କଲରା ଖାଉନାହାନ୍ତି, ସେହିମାନେ ବି ଦେଖିବେ କଲରା ଖାଇବାକୁ ପସନ୍ଦ କରିବେ। ବର୍ତ୍ତମାନ ମୁଁ କଲରା ଗୁଡ଼ିକୁ ଭଲ ଭାବରେ ଧୋଇ ନେଉଛି, ଯାହାଦ୍ୱାରା ଆମର କଲରାରେ କିଛି ମଳିଆ ଲାଗିଥିଲେ ତା ଭଲ ଭାବରେ ଧୋଇ ହୋଇଯିବ। ଏବେ କଲରା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ଗୋଟେ ମୁଁ ପ୍ରେସର କୁକର୍ ନେଇ ଏଥିରେ କଲରାକୁ ଦେଇ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ପ୍ରେସର କୁକର୍ର ଲିଡ଼୍କୁ ଭଲରେ ଦେଇ ମୁଁ 2ରୁ 3ଟି ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ ଦେବାକୁ ଛାଡ଼ିଦେବି। ବର୍ତ୍ତମାନ କଲରା ସିଝୁଥିବା ସମୟରେ ଏବେ ପ୍ରସ୍ତୁତ କରିନେବା ମସଲା, ଯେଉଁଟା ଆମେ ଷ୍ଟଫିଂରେ ୟୁଜ୍ କରିବା। ମସଲା ପାଇଁ ମୁଁ ଏଠି ନେଇଛି 3ରୁ 4 ଚାମଚ ସୋରିଷ, 2 ଚାମଚ ଜିରା, 8ରୁ 10 କୋଲା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ଏବେ ଏହି ମସଲା ଗୁଡ଼ିକୁ ଫାଇନ୍ ପେଷ୍ଟ କରିନେବା। ଏବେ ଗୋଟେ କଢ଼େଇ ନେବା। କଢ଼େଇ ଗରମ ହୋଇଗଲା ପରେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହୋଇଗଲେ ଏଥିରେ ବାଟି ରଖିଥିବା ସୋରିଷ ଆଉ ଜିରା ପେଷ୍ଟକୁ ଦେଇଦେବା। ଏବେ ଏହାକୁ ଭଲରେ ଗୋଳେଇ ନେବା ଏବଂ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲରେ କଷି ନେବା। ସୋରିଷ ବାଟଣକୁ ବେଶୀ କଷିବେ ନାହିଁ, ନହେଲେ ଏହା ପିତା ଲାଗିଥାଏ। ଆପଣ ଏହାକୁ ଜଷ୍ଟ ଏହାର ସ୍ମେଲ୍ ଯିବା ଯାଏଁ, କଞ୍ଚା ସ୍ମେଲ୍ ଯିବା ଯାଏଁ ହିଁ କଷି ନେବା। ଏଠି ଆମର କଷି ହୋଇଗଲାଣି ମସଲା। ଏବେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଏହି ମସଲା ଗୁଡ଼ିକୁ ସିଝିକି ରଖିଥିବା ଆମର କଲରାରେ ଷ୍ଟଫିଂ ରୂପେ ଦେଇଦେବା। ଦେଖନ୍ତୁ, ଏହିପରି କରିବେ। ଏବେ ଗୋଟିଏ ଫ୍ରାଏ ପ୍ୟାନ୍କୁ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହୋଇଗଲା ପରେ ଆମର ଷ୍ଟଫିଂ ହୋଇ ରହିଥିବା କଲରାକୁ ଏମିତି ଦେଇଦେବେ। ଏବେ ଏହି କଲରାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଭଲରେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, କଲରା ଗୁଡ଼ିକ ଆମର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହୋଇ ଆଇଲାଣି। ଏବେ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତେବେ ରହୁଛି, ଦେଖାହେବ ପୁଣି ଏକ ନୂଆ ରେସିପି ସହ।